Hi, good morning friends and welcome back to my YouTube channel. So friends, aji ta ame jibu Chandigarh and eithu amaro Raipur flight amaro achi ketra 9:30 re and amku check in karibar ko padibo 7:30 re to sethi ame jaldi jaldi uthi padichu. How check-in is 7:30, so jaldi jipa ko padibo. Eithu hotel lo amko airport pakhu 7:30, sorry 7:30 kuch. Adhi ghanta ki 45 minute. So friends, ame be ready holu. Ebe jibu ame airport. Hello. So red no bolu bhariya. Red hill bhari. Chal chal. Pack thori pack thori. Sab nahi leta. Aadhar card achi thoro. Aadhar card achi. Kya kuch photo. So friends, finally I am at the airport. We reached and 7:30 we are checking in. But I am at the airport. 7:15. 15 minute agura ame asi pahunchilu to ebe ke bahare ame wait karichu 15 minute pare entry karibu. Dito bag dhuri chalchu eta hauchi airport ro bahar ro view. Ebe ame ase ke line ne chhidaichu. Ebe entry kari pa me. Ebe ame bhitar ko pura entry kari galu. Amaro uta na ye ta change kar dabo eti. E airport ko asile na entry kari line de dei bhari ye tel laga. Sabe na sabu to bhalo train le jao mast. मते बोल लगे नहीं इतनी लाइन दे दिया वो चिड़ा वो इतने सुन ये बैग आमा बैग भी तगड़ा को बोला है ये बैग देखो आमा बैग रे किसी नहीं था बम फम पूरे जगी ऐसे को लामा बैग जहाँ भी सब हवा कथा अबे कंप्लीट ही हुला तो अबे आमे जाऊँ जो भीतर को आमल अच्छी गेट नंबर टू रे इड़ा हला 3-4 सपटा ना ए सपटा टू हला सपटा सकाळ एक्चुअली आमे किछि भी ब्रेकफास्ट करिनु तो एठे बे आमे खाइबो खाइबा हमरा से जे आउड खाली मैगी आनिवार अछि खाइ दे कि तापरे जिबो आमे बे बोर्डिंग पे छोडा हे छि जिबो रे आमे बे बस के बसि बे फ्लाइट पर छि पई फ्रेंड्स अभी स्टार्ट है लामो फ्लाइट। ओ मुटिके एक्चुअली टेक ऑफ कर लेवल है ना मुटिके डोरी जाए। अबे हम
ଫ୍ଲାଇଟ୍ ପୁରା ଟେକ୍ଅପ୍ କରିସାରିଲାଣି। ଲୁକ୍ ଆଟ୍ ଦ ଭ୍ୟୁ, ଆମର ଆକ୍ଚୁଆଲି ଏଇଠି ବ୍ୟାଗେଜ୍ ଆସିବନି, ଆମର ଯେ କି ଚଣ୍ଡିଗଡ଼ ଡାଇରେକ୍ଟ ଆମେ ବ୍ୟାଗେଜ୍ ଧରିବୁ। ତ ଏଇଠି ଏବେ ଟିକେ କ'ଣ ଖାଇବୁ ଟିକେ ଲଞ୍ଚ କରିବା, ଲଞ୍ଚ କରିସାରିକି ତା'ପରେ ପୁଣି ଦୁଇଟାରେ ଫ୍ଲାଇଟ୍ ଅଛି ଚଣ୍ଡିଗଡ଼କୁ। ଏଇଟା ବହୁତ ବଡ଼ ଏୟାରପୋର୍ଟ, ଏଇଠିକି ଏବେ ଆମେ ଆସୁଛୁ ଖାଇବା ପାଇଁ। ୱାଓ, କେତେ ସୁନ୍ଦର ସୁନ୍ଦର ଖାଇବା, କେକ୍, ଏଇଟା କ'ଣ ଆଚାର, କେତେ ସୁନ୍ଦର ସୁନ୍ଦର ଖାଇବା, ଦହି ଆଣ, ଦହି ମାନେ ଏବେ ଖାଇବା ପଳେଇ ଆସିଛି। ଆମେ ଆକ୍ଚୁଆଲି 2 ଟଙ୍କାରେ ଖାଉଛୁ, କେତେ ଟଙ୍କାରେ ଖାଉଛୁ, 2 ଟଙ୍କା 2 ଟଙ୍କା 4 ଟଙ୍କା, କେମିତି 2 ଟଙ୍କାରେ ହେଲା, ଏତେ ବଢ଼ିଆ ଖାଇବା। ଏଇଟା ଖାଇସାରିଲା ପରେ ପୁଣି ଆଣିବୁ କେକ୍ ଆଣିବୁ ଆଉ ଫ୍ରୁଟ୍ସ ଆଣିବୁ। ଭାତ ଖାଇସାରିଲା ପରେ ଏବେ ଆଣିଛି ହେଉଛି ପାଏସ୍, କେକ୍, ଆଉ ଏଇଟା ହେଉଛି କ'ଣ, ତରଭୁଜ। ଏଥିରେ ଫ୍ରେଣ୍ଡସ୍ ଖାଇବାଟା ନା କେତେ ଟେଷ୍ଟି ହେଇଛି ଆପଣମାନେ ବିଲିଭ୍ କରିପାରିବେନି। ତା'ପରେ ପାଏସ୍ଟା ବି ବହୁତ ବଢ଼ିଆ ଲାଗୁଛି, ଦୁଇ ଟଙ୍କାରେ ଏତେ ସୁନ୍ଦର ଖାଇବା। ସେ ଯାଇକି ଆଣିଛନ୍ତି କ'ଣ କ'ଣ ଦେଖେ, ଏଇଟା କ'ଣ, ଏଇଟା ରାବିଡ଼ି, ରାବିଡ଼ି, ଏଇଟା ପାଏସ୍, ପାଏସ୍, ଆଉ ଏଇଟା କ'ଣ, ଅମୃତଭଣ୍ଡା, ଅମୃତଭଣ୍ଡା ଫଳ ଡାଇଜେସନ, ଏଇଟା ଆମ ଘରେ ଏମିତି ପାଏସ୍ ଭଲ ଖାଇଦିଅ। ଏବେ ଆମେ ଯିବୁ କୋଲକାତାରୁ ଚଣ୍ଡିଗଡ଼, ଏବେ ବାହାରିବୁ ଆମର ବଡ଼ି ପାଳୁ ପାମ୍ପରେ। ଏବେ ଆମେ ବସିଲୁ ଚଣ୍ଡିଗଡ଼, ଏଇଠି ଆକ୍ଚୁଆଲି ଟାଇମ୍ ଲାଗିବ ଟିକେ 2.5 ଟାଇମ୍ ଲାଗିବ, 2.5 ଘଣ୍ଟା ଲାଗିବ ଚଣ୍ଡିଗଡ଼ ଯାଇ ପହଞ୍ଚିବା ପାଇଁ। ଓକେ, ଏବେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଲୁ ଚଣ୍ଡିଗଡ଼ରେ। ଏବେ ଆମେ ବ୍ୟାଗେଜ୍ ପାଇଁ ୱେଟ୍ କରୁଛୁ, ବ୍ୟାଗେଜ୍ ଆସିଲେ। ତମେ ତାର କ୍ଲୋଜର୍ ଚାର୍ଜେସ୍ କଲେକ୍ଟ କରିସାରିଲଣି, ଟାଣିଥିଲୁ, ଇଏ ଆସିନି, ସୋ ଫ୍ରେଣ୍ଡସ୍ ଏବେ ଆମର ବ୍ୟାଗେଜ୍ ବି ପଳେଇ ଆସିଲା। ତ ଆମେ ଯାଉଛୁ ଏବେ ବାହାରକୁ, ଦେଖିବା କ'ଣ ଟିକେ ଖାଇବା ପୋକ କଲାଣି ଯୋଉ ବର୍ଷ। ବସ୍ ଆସିଗଲାଣି, ତ ଆମେ ଯାଉଛୁ ଏବେ ବସ୍କୁ, ଏୟାରପୋର୍ଟରୁ ଏବେ ବାହାରିଲୁ, ଆମେ ଭିତରେ ହିଁ ସେତେବେଳେ ବସିଥିଲୁ। ତ ଏବେ ବସ୍ ଆସିଲା, ଆମେ ଯାଉଛୁ, ଏଇଟା ହେଉଛି ଚଣ୍ଡିଗଡ଼ର ବାହାରର ଏୟାରପୋର୍ଟ, ଏୟାରପୋର୍ଟ ବାହାରର ଭ୍ୟୁ କେତେ ସୁନ୍ଦର ହେଇଛି।
ପ୍ରାଇସ୍ ଆକ୍ଚୁଆଲି ବସ୍ ଆସିସାରିଛି, ବସ୍ଟା ଛାଡ଼ିବ 7:30 ଆମେ ଜିନିଷପତ୍ର ସେଠି ସବୁ ରଖିଦେଇଛୁ। କହିଲେ ଏବେ ଆମେ କ୍ୟାଣ୍ଟିନ୍ ଯାଉଛୁ, ଦେଖିବା ସେଠି କିଛି ଭଲ ଜିନିଷ ମିଳିଲା ତାହେଲେ ଖାଇବୁ। 7:30 ବସ୍ ଛାଡ଼ିବ, ତ କହିଲେ 7:30 ବସ୍ ପାଖକୁ ଆସିବା ପାଇଁ। ଏଇଟା ହେଉଛି ଆମ ବସ୍ଟା, ଏଇଟା ହେଉଛି ଆକ୍ଚୁଆଲି ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ବସ୍ଟା, ତ ଏଇ ଗଭର୍ଣ୍ଣମେଣ୍ଟ ବସ୍ରେ ହିଁ ଆମେ ଟିକେଟ୍ କରିଥିଲୁ, ଏଇଥିରେ ଆମେ ଯିବୁ। ଏଇ ବସ୍ଟାରେ, ଏଇଟା ହେଉଛି ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ବସ୍, ତ ଏଇ ବସ୍ରେ ଆମେ ଯିବୁ ଏବେ ଡାଇରେକ୍ଟ ଏୟାରପୋର୍ଟରୁ। ଏଇଟା ଯାଉଛି, ତ ଏଇଟା ଭଲ ଥିଲା, ଏଥିରେ ଆମେ ଟିକେଟ୍ କରିଛୁ, ଯିବୁ। ଷ୍ଟାର୍ଟ ହେଲାଣି ଅଲରେଡ଼ି, ଆଉ 5-10 ମିନିଟ୍ ପରେ ଛାଡ଼ିବ। ଆମେ ବସିଲୁ ଏବେ ବସ୍ରେ, ଛାଡ଼ିବ ଏବେ। ଆକ୍ଚୁଆଲି ମୋତେ ନା ବସ୍ରେ ଟ୍ରାଭେଲ୍ କରି ଆକ୍ଚୁଆଲି ଭଲ ଲାଗେନି, ସତ କହିବେ ବୋଲି ବଟ୍ କ'ଣ କରିବେ, କମ୍ୟୁନିକେସନ୍ ପାଇଁ ବସ୍ ହିଁ ଠିକ୍, ତ ବସ୍ରେ ହିଁ ଯିବାକୁ ପଡ଼ିବ। ଆଉ କିଛି ଅଲ୍ଟରନେଟିଭ୍ ହିଁ ରହିବ, ଅଲ୍ଟରନେଟ୍ ଅଛି ବଟ୍ ଟ୍ୟାକ୍ସି ଅଛି ଯେଉଁଟାକି ଅଧିକ କଷ୍ଟ ପଡ଼ିବ, ତ ବସ୍ରେ ଯିବା ସେଥିପାଇଁ। ଏବେ ଆସିକି ମୁଁ ହୋଟେଲ୍ରେ ପହଞ୍ଚିଲୁ, ଏତେ ସକାଳୁ ସକାଳୁ ଆସିକି ପହଞ୍ଚିଗଲୁ, ଆଉ କ'ଣ କରିବା। ଆକ୍ଚୁଆଲି ଅନ୍ଧାରରେ ନା କିଛି ଦେଖାଯାଉନି, ସୋ ଫ୍ରେଣ୍ଡସ୍ ଏଇଟା ହେଉଛି ଆମର ହୋଟେଲ୍ ରୁମ୍। ହୋଟେଲ୍ ରୁମ୍ ପଛରେ ଭଲକି ଦେଖାଇବି, ଏବେ ପାଇଁ ଏତିକି ଦେଖିଥାଏ ବିକଜ୍ ବହୁତ ରାତି ହେଇନି, ଆଉ ଏଇଠି ଶୋଇବାକୁ ପଡ଼ିବ, ନିଦ ପ୍ରବଳ, ତଣ୍ଡି ବିଣାକୁ ଯେମିତି କାମ ଦେଉନି। ଏଠି ଏତେ ଜୋର୍ସେ ଥଣ୍ଡା, ଆପଣମାନେ ବିଲେ କରିପାରିବେନି, ସକାଳୁ ସକାଳୁ ଏତେ ଥଣ୍ଡା ଲାଗୁଛି, ପୁରା ଯେମିତି ଲାଗୁଛି ଉପରେ ବରଫ ପଡ଼ୁଛି ଡାଇରେକ୍ଟ। ଓକେ, ତାହେଲେ ଫ୍ରେଣ୍ଡସ୍ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର୍, କମେଣ୍ଟ ଆଣ୍ଡ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ଡୁ ସବସ୍କ୍ରାଇବ୍। ଚାଲ ବାଏ, ଟେକ୍ କେୟାର୍, ଗୁଡ଼୍ ନାଇଟ୍।